ଆମ ଗାଁ ଛକ ସ୍ପେଶାଲ ସିଙ୍ଗଡ଼ାଟା ସକାଳ 7ଟା 7:30 ଭିତରେ ସିଙ୍ଗଡ଼ା ଶେଷ। ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍। ଦାଦା 42 ବର୍ଷ ନା ଆପଣ ଏକା ନା ଆଉ କିଏ କରୁଛନ୍ତି? ଆରମ୍ଭ 42 ବର୍ଷ ହେଲା କରୁଛନ୍ତି। କେତେବେଳେ ସକାଳୁ ଷ୍ଟାର୍ଟ କରୁଛନ୍ତି? ମୁଁ ରାତି 3ଟାରେ 3ଟାରେ ଆସନ୍ତି। ଏବେ ଠିକ୍ ଅଛି। ଆସିଛି 4ଟା। ଆସିକି ଛଣାଛଣି ହଉ 5ଟା। ହଁ 5ଟା ଭିତରେ 4:30ରେ ବୁଲିଲା ବେଳେ 4:30 5ଟା ବୁଲା ଆଉ ଇଏ ସରିଯିବ 7ଟା 7:30 ଶେଷ। 3 ଟଙ୍କିଆ ସିଙ୍ଗଡ଼ା ଟିକି ଟିକି ସିଙ୍ଗଡ଼ା କିନ୍ତୁ ଟେଷ୍ଟ ଜବରଦସ୍ତ। ଏପଟେ ଗୁଲଗୁଲା ବି ଅଛି ଟିକେ।